ମୋତେ ଭିକ୍ଷା ଦିଅନ୍ତୁ, ମୁଁ ଚାକିରି କରି ଭୁଲ କରିଛି। ସାର୍ ମାନେ ମୋତେ ଭିକ୍ଷା ଦିଅନ୍ତୁ, କିଏ ଅଛନ୍ତି? ମୁଁ ଚାକିରି କରି ଭୁଲ କରିଛି। ମୁଁ ଜାତିରେ ଆଦିବାସୀ ଛୁଆ, ଜାତିରେ ମୁଁ ସାନ୍ତାଲ। ମୋତେ ଭିକ୍ଷା ଦିଅନ୍ତୁ, ମୁଁ ଚାକିରି କରି ଭୁଲ କରିଛି। ମୁଁ ଜାତିରେ ଆଦିବାସୀ ସାନ୍ତାଲ। ଅଛନ୍ତି? ମୁଁ ଚାକିରି କରି ଭୁଲ କରିଛି। ମୋତେ ଭିକ୍ଷା ଦିଅନ୍ତୁ ଆଜ୍ଞା, ଦାନା ମୁଠେ ଦିଅନ୍ତୁ ସାର୍। ତାପରେ ଦ୍ୱିତୀୟରେ ସେଠି ତିନି ମାସ ଆମକୁ ରିଟାଇଜ୍ କଲା ପରେ ସେକେଣ୍ଡ ଥର ମୋତେ ଧାମନଗରରେ ସେଇ କଳାସି ପୋଷ୍ଟରେ 84 ଟୁ ଆପଣଙ୍କୁ ମନା ସାର୍ ଧୀରେନ୍ଦ୍ର ମାଣ୍ଡି, ଭବାନୀ ହେଉଛି ସାଲମାଣ୍ଡି, ସାକିନ କଣ୍ଡାଗଡ଼ିଆ। କଣ ପାଇଁ ଆପଣ ଆଜି ଭିକ୍ଷାବୃତ୍ତି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି? ରାଜସ୍ୱ ବିଭାଗରେ 1983 ମସିହା ପାଖରୁ ଚାକିରି କରି 6 ତହସିଲ ବୁଲି ଆସିକି ଲାଷ୍ଟ ମୋର ଜଳସା ତହସିଲ ଅବସର ନେଇଛି। ଆଚ୍ଛା, ମୋର ସରକାର ତରଫରୁ ଯେଉଁ ପାଉଣା ଦେବା କଥା, ମୋ କଥା ଏତେ ବର କହିଲା ପରେ ବି କେହି ଶୁଣୁନାହାନ୍ତି କି ବୁଝୁନାହାନ୍ତି, ଯାହାଫଳରେ ମୋ ସରକାରଙ୍କ ଘରେ 8 ଲକ୍ଷ ଟଙ୍କା ଲୁନ୍ ଅଛି। ମୋ ଘରେ ଦିନରାତି ତାଙ୍କ ଡିପାର୍ଟମେଣ୍ଟ ଯାଇକି ମୋ ଛୁଆ, ମୋ ସ୍ତ୍ରୀ ବା ମୋତେ ବାରମ୍ବାର ତାଗିଦ କରୁଛନ୍ତି। ମୁଁ କିଛି କହିପାରୁନି, ଯାହାଫଳରେ କି ମୁଁ ବର୍ତ୍ତମାନ ଚାହୁଁଛୁ ସହିତ ସୁସାଇଡ଼ କରିପାରେ। ରିଟାର୍ଡ଼ କେବେ ହେଇଥିଲେ? ମୋ ରିଟାର୍ଡ଼ଟା ହେଉଛି 2021 ଫେବୃଆରୀ। ମୁଁ କହିପାରିବିନି ସାର୍, ମୁଁ ହେଉଛି ଗ୍ରୁପ୍ ଡି ଚାକିରିଆ, ତାଙ୍କର ସେମାନେ ବଡ଼ ଅଫିସର, ସେମାନେ ପେନ୍ସନ୍ ରୁଲ୍ ବା ପେନ୍ସନ୍ର ବିଭାଗର ଯାହା ଯାହା ଆଇନ କ'ଣ ସେମାନଙ୍କୁ ଜଣା ଅଛି, ମୋତେ କିଛି ଜଣା ନାହିଁ। ଏ ବାବଦରେ କାହାକୁ ଜଣେଇଥିଲେ ଆଗରୁ? ମୁଁ ଜଣେଇବା ଦରକାର, ମୁଁ ଅଫିସରଙ୍କୁ କହିଛି, ତାଙ୍କ ଡ୍ୟୁଟି ସେଇଟା। ଅଫିସର କାହାକୁ? ଅଫିସର ମାନେ କିଏ? ଇଏ ସାର୍ ବି କହିଛି, ତାଙ୍କ ସାର୍ ବି କହିଥିଲି, ତହସିଲଦାର ଜଣେଇଥିଲେ। ଆଜ୍ଞା।